ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଜାନୁଆରୀ ତିନି ତାରିଖ ବୁଧବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଲାଗୁ କରାଗଲା ସେହିପରି କିଛି ନୂଆ ନିୟମ ମଧ୍ୟ ଆସିଛି ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି ତେବେ ଦେଶ ବିଦେଶର ଅନେକ ଖବର ରହିଛି ଦେଶରେ ମଧ୍ୟ ଅନେକ ନୂଆ ନିୟମ ଅନେକ ନୂଆ ଯୋଜନା ଲାଗୁ କରାଯାଉଛି କ୍ରିକେଟ୍ ସମ୍ପର୍କିତ ବଡ଼ ଖବର ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ତିରିଶଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଆଜି ଚାରି ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଆଜି ପୌଷକୃଷ୍ଣ ସପ୍ତମୀ ତିଥି ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ବର୍ଣ୍ଣକ ଲାଗି ନୀତି ଅନୁଷ୍ଠିତ ହେବ ତେଣୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଅପରାହ୍ନ ଚାରିଟାରୁ ଆଠଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ନମ୍ବର ଦୁଇ ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀରବାସୀଙ୍କୁ ନୂଆ ବର୍ଷର ଭେଟି ଦେବେ ରାଜ୍ୟ ସରକାର ଲୋକାର୍ପିତ ହେବ ଆଜି ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ବଲାଙ୍ଗୀର ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଆଜି ମୁଖ୍ୟମନ୍ତ୍ରୀ ଏହା ସହିତ ତିନିଶହ ପାଞ୍ଚ କୋଟି ଟଙ୍କାର ବିନିଯୋଗରେ ଅଣସ୍ତରିଟି ପ୍ରକଳ୍ପର ଉଦ୍ଘାଟନ ଦୁଇହଜାର ଦୁଇଶହ କୋଡ଼ିଏ କୋଟି ଟଙ୍କାରେ ଶହେ ବାରଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଆଜି ମୁଖ୍ୟମନ୍ତ୍ରୀ ନମ୍ବର ତିନି ସତେଇଶ ତାରିଖରେ ସମଲେଇ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ସତେଇଶ ତାରିଖରେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପର ଉଦ୍ଘାଟନ କରିବେ ଏଥିପାଇଁ ପଶ୍ଚିମ ଓଡ଼ିଶାର ସବୁ ମନ୍ଦିରକୁ ନିମନ୍ତ୍ରଣ କରାଯିବ ଚାରି ତାରିଖରେ ସମ୍ବଲପୁରରେ ଏ ନେଇ ବସୁଛି ପ୍ରସ୍ତୁତି ବୈଠକ ଏଥିପାଇଁ ପଶ୍ଚିମ ଓଡ଼ିଶାର ଦଶଟି ଜିଲ୍ଲାରୁ ବିଜେଡ଼ି ତୁଙ୍ଗ ନେତାମାନେ ଏଥିରେ ସାମିଲ ହେବେ ସତର ତାରିଖରେ ପରିକ୍ରମା ପ୍ରକଳ୍ପ ସତେଇଶ ତାରିଖରେ ସମଲେଇ ପ୍ରକଳ୍ପ ଏକା ଢଙ୍ଗରେ ହେବ ଲୋକାର୍ପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ସମଲେଇ ପ୍ରକଳ୍ପର ଆୟୋଜନ କରାଯିବ ଗାଁ ଗାଁରେ ସମଲେଶ୍ୱରୀଙ୍କ ମହିମା ପ୍ରଚାର କରାଯିବ ପ୍ରୋଜେକ୍ଟର ଲଗାଇ ପ୍ରକଳ୍ପର ଲୋକାର୍ପଣ ଦେଖାଯିବ ଛଅ ତାରିଖରୁ ଦେବ ନିମନ୍ତ୍ରଣ କରାଯିବ ପଶ୍ଚିମ ଓଡ଼ିଶାର ସବୁ ମନ୍ଦିରକୁ ନିମନ୍ତ୍ରଣ ଯିବ ଅନେକ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯିବ ନମ୍ବର ଚାରି ବିଭିନ୍ନ ଜିଲ୍ଲାକୁ ପଠାଗଲା ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଜିଲ୍ଲାକୁ ପଠାଗଲା ପାଠ୍ୟପୁସ୍ତକ ଗଣଶିକ୍ଷା ବିଭାଗ ତରଫରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଷୟର ପୁସ୍ତକ ପଠାଯାଇଛି ଶିକ୍ଷାବର୍ଷ ଦୁଇ ହଜାର ଚବିଶ ପଚିଶ ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ଵାରା ପ୍ରସ୍ତୁତ ପାଠ୍ୟ ଘଷଣା ଅନୁସାରେ ଜାତୀୟକରଣ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ଭୁବନେଶ୍ୱର ନିର୍ଦ୍ଦେଶାଳୟ ପକ୍ଷରୁ ପଠାଯାଇଛି ପ୍ରଥମ ଦିନରେ ପାଞ୍ଚଟି ରାଜ୍ୟ ପୁରୀ କେନ୍ଦୁଝର ଭଦ୍ରକ କେନ୍ଦ୍ରାପଡ଼ା ଯାଜପୁର ଜିଲ୍ଲାକୁ ଯାଇଛି ଅଠେଇଶ ହଜାର ଖଣ୍ଡ ପାଠ୍ୟପୁସ୍ତକ ନମ୍ବର ପାଞ୍ଚ ଆସୁଛି ଅନଲାଇନ୍ ପେମେଣ୍ଟ ଆପ୍ ଟାଟା ଡିଜିଟାଲ୍ ପେମେଣ୍ଟ ଆପ୍ ଦୁନିଆରେ ଯୋଗଦେବାକୁ ଯାଉଛି ଆଉ ଏକ ନୂଆ ପ୍ଲାଟଫର୍ମ ତେବେ ଏହି ଆପ୍ ହେଉଛି ଟାଟା ପେ ତେବେ ଆଗାମୀ ଦିନରେ ଆପଣ ଗୁଗଲ୍ ପେ ଫୋନ୍ ପେ ଭଳି ମଧ୍ୟ ଟାଟା ପେ ଦେଖିପାରିବେ ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଆର୍ ବି ଆଇ ଟାଟା ଗ୍ରୁପ୍ର ଡିଜିଟାଲ୍ ପେମେଣ୍ଟ ଆପ୍ ଟାଟା ପେମେଣ୍ଟକୁ ପେମେଣ୍ଟ ଏଗ୍ରିଗେଟର୍ ପି ଏ ଲାଇସେନ୍ସ ପ୍ରଦାନ କରିଛି ନମ୍ବର ଛଅ ସଡ଼କ ଦୁର୍ଘଟଣା ମୃତକଙ୍କୁ ତିନିଲକ୍ଷ ଲେଖା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କୋଇଲି ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋଡ଼ିଏରୁ ଅଧିକ ଆହତ ହୋଇଛନ୍ତି ତେବେ ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୃତକଙ୍କ ପରିବାର ଲୋକଙ୍କୁ ତିନି ଲକ୍ଷ ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ନମ୍ବର ସାତ ଜୋରଦାର କରାଯାଉଛି ପିକନିକ୍ ଗାଡ଼ିକୁ ଚେକିଂ ତେବେ ପିକନିକ୍ ସିଜିନ ପାଇଁ ରାଜ୍ୟ ପରିବହନ ବିଭାଗ ତରଫରୁ ଏସ୍ଓପି ଜାରି ହେବାର ଚବିଶ ଘଣ୍ଟା ନ ପୂରଣୁ ରାଜ୍ୟରେ ଚେକିଂକୁ କଡ଼ାକଡ଼ି କରାଯାଇଛି ପ୍ରଥମେ ଜୀବନ ସୁରକ୍ଷା ପରେ ପିକନିକ୍ର ମଜା ଏଭଳି ଉଦ୍ଦେଶ୍ୟ ନେଇ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି ତେବେ ଏସ୍ଓପି ଅନୁସାରେ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଲାଇସେନ୍ସ ବାତିଲ କରାଯିବ ଦୂରଯାତ୍ରାକୁ ପିକନିକ୍ ଗଲେ ପ୍ରଥମେ ବାହନ ମାଲିକମାନଙ୍କୁ ସମ୍ପୃକ୍ତ ଆର୍ଟିଓରୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ Nombor 8 ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣା ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ଦାବି ମାମଲାକୁ ନେଇ ମାନ୍ୟବର ହାଇକୋର୍ଟ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ ସିବିଆଇ ତଦନ୍ତ ଦାବି ସମ୍ପର୍କରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା ମାର୍ଚ୍ଚ ପାଞ୍ଚ ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ସିବିଆଇ ତଦନ୍ତ କାହିଁକି ହେବନି ଏ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ମାର୍ଚ୍ଚ ପାଞ୍ଚ ତାରିଖ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଶ ଦେଇଛନ୍ତି ହାଇକୋର୍ଟ ନମ୍ବର ନଅ ଜାନୁଆରୀରେ ଶୀତ କମ୍ ଅଧିକ କୁହୁଡ଼ି ଜାନୁଆରୀ ମାସରେ ଶୀତ କମ୍ ଅନୁଭୂତ ହେବ ରାତି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ ଯାହାଫଳରେ ଥଣ୍ଡା କମିବ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡିର ଜାନୁଆରୀ ମାସ ପାଇଁ କରାଯାଇଥିବା ଆକଳନରୁ ଏହା ଜଣାପଡ଼ିଛି ଆଇଏମ୍ଡିର ସୂଚନା ଅନୁସାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ତାତି ସ୍ୱାଭାବିକ ଠାରୁ ଅଧିକ ରହିବାର ସମ୍ଭାବନା ବେଶୀ ତେବେ ଆଜି ଓ ଆସନ୍ତାକାଲି ରାଜ୍ୟର ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ମୟୂରଭଞ୍ଜ ଖୋର୍ଦ୍ଧା ପୁରୀ ଅନୁଗୁଳ ବୌଦ୍ଧ କନ୍ଧମାଳ ଢେଙ୍କାନାଳ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି ଘନ କୁହୁଡ଼ି ପାଇଁ ନମ୍ବର ଦଶ ବଦଳିବ କଟକ ଡିଅର ପାର୍କର ଠିକଣା କଟକ ମହାନଗର ନିଗମ ଦ୍ୱାରା ପରିଚାଳିତ କ୍ୟାଣ୍ଟେନମେଣ୍ଟ ଅଞ୍ଚଳର ହରିଣ ପାର୍କ ଏବେ ଚନ୍ଦକା ଅଭୟାରଣ୍ୟକୁ ସ୍ଥାନାନ୍ତର ହେଉଛି ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ନନ୍ଦନକାନନରୁ ଆସିଥିବା ଦଶ ଜଣ ଅଭିଜ୍ଞ ଦଳ ଏହି କାର୍ଯ୍ୟରେ ଲାଗିଛନ୍ତି ହରିଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜଣେ ଡାକ୍ତର ମଧ୍ୟ ଅଛନ୍ତି ତେବେ ଏଠାରେ ସଙ୍କୁଚିତ ସ୍ଥାନରେ ଦୁଇଶହ ପଚାଶରୁ ଅଧିକ ହରିଣ ଅଛନ୍ତି ଏହା ସହିତ ଏହି ପାର୍କ ଦେଇ ଛଅ ଲେନ ରାସ୍ତା ଯିବାର ଯୋଜନା ଥିବାରୁ ପାର୍କ ରହିବା ସମ୍ଭବପର ହେଲା ନାହିଁ ନମ୍ବର ଦଶ ଛଅ ତାରିଖରୁ ଭିତରକନିକାରେ ପକ୍ଷୀ ଗଣନା ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ ଆସନ୍ତା ଛଅ ତାରିଖରେ ଅନୁଷ୍ଠିତ ହେବ ବିଦେଶାଗତ ପକ୍ଷୀ ଗଣନା ସକାଳ ଛଅଟାରୁ ଦିନ ବାରଟା ପର୍ଯ୍ୟନ୍ତ ଏହି ଗଣନା କରାଯିବ ଏ ନେଇ ପାଞ୍ଚ ତାରିଖରେ ଗୁପ୍ତିଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଶିବିରରେ ପକ୍ଷୀ ବିଶାରଦମାନେ ଯୋଗଦେବେ ନମ୍ବର ବାର ପଶ୍ଚିମ ଓଡ଼ିଶାରେ ଆବଶ୍ୟକତା ନାହିଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଏ ନେଇ କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ ଇ କୋର୍ଟ ବ୍ୟବସ୍ଥା ହାଇକୋର୍ଟ ବେଞ୍ଚ ସହିତ ସମାନ ଇ କୋର୍ଟ ବ୍ୟବସ୍ଥାରେ ଓଡ଼ିଶା ଆଗରେ ଅଛି ତେଣୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲା ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ଅର୍ଜୁନ ରାମପାଲ ମେଘୱାଲା କହିଛନ୍ତି ଯେ ଇ କୋର୍ଟ ବ୍ୟବସ୍ଥା ଆରମ୍ଭ ହେବାରୁ ଭର୍ଚୁଆଲ ମାଧ୍ୟମରେ ସବୁ ସୁବିଧା ଉପଲବ୍ଧ ହେଉଛି ନମ୍ବର ତେର ଆଇସିୟୁରେ ମନଇଚ୍ଛା ଆଡ଼ମିସନ୍ ଉପରେ ଲାଗିବ ରୋକ ଏଣିକି ଆଇସିୟୁରେ ମନଇଚ୍ଛା ଆଡ଼ମିସନ୍ ଉପରେ ରୋକ ଲାଗିବ କେବଳ ଗୁରୁତର ରୋଗୀଙ୍କୁ ଆଡ଼ମିସନ୍ କରାଯିବ ଏବଂ ଆଇସିୟୁରେ ଚିକିତ୍ସାଧୀନ ରୋଗୀଙ୍କୁ ଡିସଚାର୍ଜ କରିବା ସମୟରେ ଧାର୍ଯ୍ୟ ନିୟମର ପାଳନ କରିବା ଜରୁରୀ ହେବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି ଉକ୍ତ ମାର୍ଗଦର୍ଶିକା ଅନୁସାରେ ଆଇସିୟୁରେ ଆଡ଼ମିସନ୍ କରିବା ପୂର୍ବରୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ସମସ୍ତ ବିବରଣୀ ରେକର୍ଡ଼ କରାଯିବ ନମ୍ବର ଚଉଦ ରାଜ୍ୟରେ ପୁଣି ବାହାରିଲେ କରୋନା ଆକ୍ରାନ୍ତ ଦିନକୁ ଦିନ ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି ଆଉ ଚାରିଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଚବିଶରେ ପହଞ୍ଚିଥିବା ବେଳେ ଏବେ ଆକ୍ଟିଭ୍ କେସ୍ ରହିଛି ତେଇଶ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଂକ୍ରମଣ ବଢ଼ୁଥିବାରୁ ଥଣ୍ଡା ଜ୍ୱର କାଶ ଭଳି ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟ କରାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କୁ ନିବେଦନ କରାଯାଇଛି ନମ୍ବର ପନ୍ଦର ବୈଷୟିକ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ପାଇଁ ନୂଆ ନିୟମ ଏଣିକି ଉଚ୍ଚଶିକ୍ଷାନୁଷ୍ଠାନ ଓ ବୈଷୟିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ ସମୟରେ ଆଣ୍ଟିଗ୍ରେଡ୍ ଡିକ୍ଲେସନ୍ ଦେବାକୁ ହେବ ଏ ନେଇ ଉଚ୍ଚଶିକ୍ଷା ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ବିଭାଗ ତରଫରୁ ନିଷ୍ପତ୍ତି ହୋଇଛି ପ୍ରକୃତରେ ନିଶାମୁକ୍ତ ଭାରତ ଅଭିଯାନ କ୍ୟାମ୍ପେନ୍ରୁ ଅଧିକ ସଫଳ କରିବା ଦିଗରେ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଆଉ ଏହି କ୍ୟାମ୍ପେନ୍ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନିଶା ବଳ ନିଶା ବଳଠାରୁ ଦୂରେଇ ରଖିବାକୁ ଆଣ୍ଟିଗ୍ରେଡ଼୍ ଡିକ୍ଲେସନ୍ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚିଠି କରାଯାଇଛି ନମ୍ବର ଷୋହଳ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ସତର ତାରିଖରେ ପରୀକ୍ଷା ଶେଷ ହେବ ଯୁକ୍ତ ଦୁଇ ବିଜ୍ଞାନ କଳା ବାଣିଜ୍ୟ ପ୍ରାକ୍ଟିକାଲ ସହିତ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେଉଛି ପ୍ରତିଦିନ ଗୋଟିଏ ସେଟିଂରେ ଦିନ ଦଶଟାରୁ ଗୋଟାଏ ପର୍ଯ୍ୟନ୍ତ ପରୀକ୍ଷା ହେଉଛି ଫେବୃୟାରୀ ଷୋହଳରୁ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ ଷୋହଳ ତାରିଖରୁ ବିଜ୍ଞାନ ସତରରେ ଯୁକ୍ତ ଦୁଇ କଳା ବାଣିଜ୍ୟ ପରୀକ୍ଷା ହେବ ନମ୍ବର ସତର ଜାନୁଆରୀ ନଅ ତାରିଖରେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଆସନ୍ତା ନଅ ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଏକ ଲକ୍ଷ ଷଡ଼ଚାଳିଶ ହଜାର ନଅଶହ ଏଗାର ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ ପୂର୍ବାହ୍ନ ନଅଟାରୁ ଏଗାରଟା ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀ ଏବଂ ପୂର୍ବାହ୍ନ ନଅଟାରୁ ମଧ୍ୟାହ୍ନ ବାରଟା ମଧ୍ୟରେ ସପ୍ତମରୁ ନବମ ଶ୍ରେଣୀର ପରୀକ୍ଷା ହେବ ଏଥି ନିମନ୍ତେ ରାଜ୍ୟର ସାତଶହ ଚାରୋଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି ସୋମବାରଠାରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବ୍ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଅପଲୋଡ଼୍ କରାଯାଇଛି ନମ୍ବର ଅଠର ଟ୍ରକ୍ ଧର୍ମଘଟ ଚିନ୍ତାରେ ସରକାର ଡାକିଲେ ବୈଠକ ସରକାରଙ୍କର ନୂଆ ଆଇନ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ବସ୍ ଓ ଟ୍ରକ୍ ଚାଳକଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରହିଛି ସୋମବାର ଦିନ ମଧ୍ୟପ୍ରଦେଶ ଗୁଜୁରାଟ ମହାରାଷ୍ଟ୍ର ଛତିଶଗଡ଼ ହରିୟାଣା ପଞ୍ଜାବ ସମେତ ଅନେକ ରାଜ୍ୟରେ ଟ୍ରକ୍ ଓ ବସ୍ ଚାଳକମାନେ ଧର୍ମଘଟ କରିଥିଲେ ଧର୍ମଘଟ ଯୋଗୁଁ ସାରା ଦେଶରେ ଏହାର ଫଳ ପଡ଼ିବାରେ ଲାଗିଛି ବିଭିନ୍ନ ସାମଗ୍ରୀ ପନିପରିବା ପ୍ରଭାବିତ ହୋଇଛି ଦର ଦାମ୍ କେତେକ ରାଜ୍ୟରେ ପେଟ୍ରୋଲ ଟାଙ୍କିଗୁଡ଼ିକରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ତେବେ ଏହାକୁ ନେଇ କେନ୍ଦ୍ର ଗୃହ ସଚିବ ସର୍ବଭାରତୀୟ ମଟର ପରିବହନ କଂଗ୍ରେସ ସହିତ ବୈଠକ କରିବେ ନମ୍ବର କୋଡ଼ିଏ ସ୍ୱଦେଶୀ ଦର୍ଶନ ଯୋଜନାରେ ସାମିଲ ହେଲା ଦେବ୍ରିଗଡ଼ ଏବଂ ବୀର ସୁରେନ୍ଦ୍ର ସାହିଙ୍କ ଜନ୍ମଭୂମି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମିତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ଜିଲ୍ଲାରେ ଅବସ୍ଥାପିତ ଦେବୀଗଡ଼ ଅଭୟାରଣ୍ୟ ସମେତ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାହିଙ୍କ ଜନ୍ମମାଟି ସମ୍ବଲପୁର ଜିଲ୍ଲା ଖିଣ୍ଡା ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡିଙ୍କ ପତ୍ର ଲେଖିବା ପରେ ଦୁଇଟି ସ୍ଥାନକୁ ଭାରତ ସରକାରଙ୍କର ସ୍ୱଦେଶୀ ଦର୍ଶନ ଯୋଜନା ଦୁଇ ଦଶମିକ ଶୂନରେ ସାମିଲ କରାଯାଇଛି ନମ୍ବର ଏକୋଇଶ ଅତିଥି ଅଧ୍ୟାପକ ପାଇବେ ଅଧିକ ପାରିଶ୍ରମିକ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ଦୂର ହେବ ତେବେ ପ୍ରଫେସରଙ୍କ ନିଯୁକ୍ତି ଉପରେ କଟକଣା ରହିଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା ସ୍ଥିର କରାଯାଇଛି ବିଶ୍ୱବିଦ୍ୟାଳୟର ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରିବାକୁ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି ଶିକ୍ଷାମନ୍ତ୍ରୀ ଅତୁଲ ସବ୍ୟସଚୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟର କାର୍ଯ୍ୟ କରୁଥିବା ଅଧ୍ୟାପକ ଏବଂ ପ୍ରଫେସରଙ୍କ ଦକ୍ଷତା ବୃଦ୍ଧି ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଖୁବ୍ଶୀଘ୍ର ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ନମ୍ବର ବାଇଶ ଏଣିକି ଅନଲାଇନ୍ରେ ମିଳିବ ଗଣତନ୍ତ୍ର ଦିବସର ପ୍ୟାରେଡ଼୍ ଟିକେଟ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାନୁଆରୀ ଛବିଶ ତାରିଖରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଭାରତ ପାଳନ କରିବାକୁ ଯାଉଛି ଗଣତନ୍ତ୍ର ଦିବସ ତେବେ ଚଳିତ ବର୍ଷ ଭାରତ ଏହାର ପଞ୍ଚସ୍ତରୀତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ପ୍ୟାରେଡ଼୍ କରାଯିବ ଏହାକୁ ଦେଖିବାକୁ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଆସିଥାନ୍ତି ତେବେ ଚଳିତ ବର୍ଷ ପ୍ୟାରେଡ଼୍କୁ ଦେଖିବାକୁ ଆପଣ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏ ନେଇ ଆମନ୍ତ୍ରଣ ଡଟ୍ ଏମ୍ଏ ଡି ଡଟ୍ ଜିଓଭି ଡଟ୍ ଇନ୍ ନାମରେ ଏକ ୱେବସାଇଟ୍ ଜାରି କରାଯାଇଛି ନମ୍ବର ତେଇଶ ବିଜୟିନୀର ଠାବ ହେଲେ ବାପା ମାଆ ବୋରେଲ୍ରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟା ବିଜୟିନୀର ବାପା ମା'ଙ୍କୁ ଠାବ କରାଯାଇଥିବା ପୋଲିସ କହିଛି ମାଆଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି ଦିନେ ଦୁଇ ଦିନ ଭିତରେ ସେ ସୁସ୍ଥ ହୋଇଯିବେ ମେଡ଼ିକାଲରୁ ଡିସଚାର୍ଜ ହେବେ ଏହାପରେ ତାଙ୍କୁ ପୋଲିସ ପଚରାଉଚରା କରିବ ବିଜୟିନୀ ତାଙ୍କ ଝିଅ ବୋଲି ସେ ମାନିଛନ୍ତି ବାପା ମାଆ ସ୍ଥାନୀୟ ଅଞ୍ଚଳର ଓ ଶ୍ରମିକ ଶ୍ରେଣୀର ବୋଲି ସମ୍ବଲପୁର ଏସ୍ ପି ମୁକେଶ ଭାମୁ କହିଛନ୍ତି ନମ୍ବର ଚବିଶ କଂଗ୍ରେସରୁ ଛିଡ଼ା ହେବେନି ମନମୋଥ ରାଉତରାୟ ଚାକିରିରୁ ଅବସର ପରେ ରାଜନୀତିରେ ଯୋଗଦେବା ନେଇ ମନ୍ତବ୍ୟ ରଖିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନମୋଥ ରାଉତରାୟ ସେ କହିଛନ୍ତି କଂଗ୍ରେସରୁ ଛିଡ଼ା ହେବାର ନାହିଁ ଆଗାମୀ ଦିନରେ ଓଡ଼ିଶାରେ ଲଢ଼େଇ ପାଇଁ ସେ ଅନ୍ୟ କେଉଁ ଦଳକୁ ଯିବେ ନିଷ୍ପତ୍ତି ନେଇସାରିଛନ୍ତି ତେବେ ଏ ନେଇ ଖୁବ୍ ଶୀଘ୍ର ତାଙ୍କ ବାପା ଘୋଷଣା କରିବେ ବୋଲି ସେ କହିଛନ୍ତି ନମ୍ବର ପନ୍ଦର ଅନୁଷ୍ଠିତ ହେବ ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ ତିନି ତାରିଖରୁ ପାଞ୍ଚ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସମ୍ମିଳନୀର ବିପୁଳ ସଫଳତା ପାଇଁ ସବୁ ସମ୍ପୃକ୍ତ ବିଭାଗ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହିତ ସମନ୍ୱୟ ରକ୍ଷା କରି କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଆ ଭାଷାର ଆତୀତ ବର୍ତ୍ତମାନ ଏବଂ ଭବିଷ୍ୟତ ରୂପରେଖ ସମ୍ପର୍କରେ ଆଲୋଚନା ହେବ ନମ୍ବର ଛବିଶ ତାମିଲନାଡ଼ୁରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ତାମିଲନାଡ଼ୁରେ ଅନେକ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ଏହି ପ୍ରକଳ୍ପରେ ଶିଳାନ୍ୟାସ ମଧ୍ୟ କରାଯାଇଛି ଏହି ପ୍ରକଳ୍ପରେ ସମୁଦାୟ କୋଡ଼ିଏ ହଜାର ଶହେ ଚାଳିଶ କୋଟି ଟଙ୍କା ରହିଛି ତାମିଲନାଡ଼ୁରେ ବିମାନ ବନ୍ଦର ରେଲୱେ ହାଇୱେ ପେଟ୍ରୋଲ ପମ୍ପ ଭଳି ପ୍ରାକୃତିକ ଗ୍ୟାସ୍ ପରମାଣୁ ଶକ୍ତି ଏବଂ ଉଚ୍ଚଶିକ୍ଷା ସହିତ ଜଡ଼ିତ କୋଡ଼ିଏଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି ନମ୍ବର ସତେଇଶ ଅରୁଣଙ୍କ ହାତ ତିଆରି ପ୍ରତିମା ଅଯୋଧ୍ୟାରେ ହେବ ସ୍ଥାପନ ଚୂଡ଼ାନ୍ତ ହୋଇଛି ରାମଲାଲାଙ୍କ ଦିବ୍ୟ ବିଗ୍ରହ କର୍ଣ୍ଣାଟକ ମହେଶ୍ୱରରେ ଅବସ୍ଥିତ ଅରୁଣ ଯୋଗୀରାଜଙ୍କ ହାତ ତିଆରି ମୂର୍ତ୍ତି ଲାଗିବ ମନ୍ଦିର ଗର୍ଭଗୃହରେ ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସରେ ଏ ନେଇ ସୂଚନା ଦିଆଯାଇଛି ନମ୍ବର ଅଠେଇଶ ଆଜି ବସିବ ବିରୋଧୀ ଏନ୍ଡିଆର୍ ବୈଠକ ଚଳିତ ବର୍ଷରେ ହେବାକୁ ଯାଉଛି ଲୋକସଭା ନିର୍ବାଚନ ବିରୋଧୀ ଇଣ୍ଡିଆ ମେଣ୍ଟ କଂଗ୍ରେସ ପାଇଁ ସିଟ୍ ସେୟାର ଫର୍ମୁଲା ପ୍ରସ୍ତୁତ ହୋଇସାରିଛି ଯାହାର ରିପୋର୍ଟ ଆଜି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦିଆଯିବ କୁହାଯାଉଛି କଂଗ୍ରେସ ନଅ ରାଜ୍ୟରେ ମେଣ୍ଟ କରିବାକୁ ଯାଉଛି ତେବେ ଆଜି ରିପୋର୍ଟ ହସ୍ତାନ୍ତର କରାଯିବା ପରେ କଂଗ୍ରେସ ସିଟ୍ ବଣ୍ଟନକୁ ନେଇ ସହଯୋଗୀ ଦଳଙ୍କ ସହିତ କଥା ହେବେ ଖଡ଼ଗେ କେଉଁ ରାଜ୍ୟରେ କଂଗ୍ରେସ ନିଜ ସହଯୋଗରେ ଦଳ ନିର୍ବାଚନ ଲଢ଼ିବ ଏ ନେଇ ମଧ୍ୟ ଜଣାପଡ଼ିବ ନମ୍ବର ଅଣତିରିଶ ଟଙ୍କା ଫେରାଇବାକୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ବିଭିନ୍ନ ବ୍ୟାଙ୍କରେ ଗଛିତ ଥିବା ଅଣ ଦାବିଦାର ଜମା ପରିମାଣ ହ୍ରାସ ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ପଦକ୍ଷେପ ଏହି ଧରଣର ଜମାଗୁଡ଼ିକର ଯାଞ୍ଚ କରିବା ସହିତ ସେଗୁଡ଼ିକର ଆଇନ ମତ ଦାବିଦାରମାନଙ୍କୁ ଅର୍ଥ ଫେରସ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ନମ୍ବର ତିରିଶ ଜାପାନ ଭୂମିକମ୍ପରେ ବଢ଼ୁଛି ମୃତ୍ୟୁ ସଂଖ୍ୟା ନୂଆବର୍ଷରେ ଜାପାନରେ ବଡ଼ ଧରଣର ଭୂମିକମ୍ପ ଅନୁଷ୍ଠିତ ହୋଇଥିଲା ଯେଉଁଥିରେ ସାତ ଦଶମିକ ପାଞ୍ଚ ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଜାପାନକୁ ଦୋହଲାଇ ଦେଇଛି ଏହି ଘଟଣାରେ ପ୍ରାୟ ତିରିଶ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଶହେ ପଞ୍ଚାବନ ଜଣ ଲୋକ ଲୋକ ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଛି ଗୋଟିଏ ଦିନରେ ଶହେ ପଞ୍ଚାବନ ଭୂମିକମ୍ପ ଝଟକା ଜାପାନରେ ଅନୁଷ୍ଠିତ ହୋଇଛି ଭୂମିକମ୍ପ ହେବା ପରେ ବଡ଼ ବଡ଼ ଅଟ୍ଟାଳିକା ଭୁଷୁଡ଼ି ପରିବା ସହିତ ସୁନାମୀ ଚେତାବନୀ ଦିଆଯିବା ସହିତ ଉପକୂଳ ଜିଲ୍ଲା ଗୁଡ଼ିକରେ ସୁନାମୀ ମାଡ଼ି ଆସିଥିଲା ନମ୍ବର ଏକତିରିଶ ଦୁଇହଜାର ଚବିଶ ବର୍ଷର ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ ଦୁଇହଜାର ଚବିଶର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ ଆଜି ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ପରେ ଏବେ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି ଆଜି କୋପ୍ଟାଉନ୍ରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମୁକାବିଲା ହେବାକୁ ଯାଉଛି ଟେଷ୍ଟ ସିରିଜ୍କୁ ଡ୍ର କରିବାକୁ ଭାରତୀୟର ବିଜୟ ଜରୁରୀ